ଟଙ୍କା ଫେରସ୍ତ ଦାବିରେ ମତ୍ସ୍ୟଜୀବୀଙ୍କ ଧାରଣା। ଚାନ୍ଦବାଲି ବ୍ଲକର ପଞ୍ଚଡ଼ ଥାନା ଅନ୍ତର୍ଗତ ଧାନକଣିଆ ଗ୍ରାମରେ କେତେକ ଧୀବିର ପରିବାର ଟଙ୍କା ଫେରସ୍ତ ଦାବିରେ ଅଗ୍ରଗାମୀ ମତ୍ସ୍ୟଜୀବୀ ସୋସାଇଟିର ସମ୍ପାଦକ ଅଞ୍ଜନ ଦାସଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କ ଅଭିଯୋଗ, ସମ୍ପାଦକ ଅଞ୍ଜନ ଦାସ ପ୍ରତିବର୍ଷ ଆମଠାରୁ ସରକାରୀ ଧାର୍ଯ୍ୟଠାରୁ ଅଧିକ ଟଙ୍କା ନେଇ ଆମକୁ ମାଛ ଧରିବା ପାଇଁ ଜୋର ନିଲାମ ଦେଇଥାନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅଞ୍ଜନ ଦାସ ଆମ ପାଖରୁ 3,15,000 ଟଙ୍କା ନେଇଥିଲେ ଜୋର ନିଲାମ ଦେବେ ପାଇଁ, କିନ୍ତୁ ଏ ବର୍ଷ ନୂଆ ତହସିଲଦାର ଆସୁଥିବାରୁ ଜୋର ନିଲାମ କରିଥିଲେ, ତାହା ଅନ୍ୟ ଲୋକମାନଙ୍କୁ ମିଳିଥିଲା ବୋଲି ଆମେ ତହସିଲ କାର୍ଯ୍ୟାଳୟରୁ ସୂଚନା ପାଇଥିଲୁ। ତେଣୁ ଆମେ ତହସିଲଦାରଙ୍କୁ ପଚାରିବାରୁ ସମ୍ପାଦକ ଅଞ୍ଜନ ଦାସ ଗତ 3 ବର୍ଷ ହେବ ଜୋର ନିଲାମ ଅର୍ଥ ତହସିଲରେ ଜମା କରିନଥିଲେ। ଆମେ ସମ୍ପାଦକଙ୍କୁ ଆମର ଟଙ୍କା ଫେରସ୍ତ କରିବା ପାଇଁ କହିବାରୁ ସେ ମନା କରିଥିଲେ। ତେଣୁ ଆମେ ବଂଶଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲୁ, ହେଲେ ଥାନା ଅଧିକାରୀ ନ ଶୁଣିବାରୁ ଆମେ ସମ୍ପାଦକଙ୍କ ଘର ଆଗରେ ଧାରଣାରେ ବସିଥିଲୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।